ସାଇନ୍ସ ଆଉ ଟେକ୍ନୋଲୋଜିର ଦୁନିଆରେ ଯାହା ବି ଜିନିଷ ତିଆରି ହେଇଥାଏ, ସବୁ ପରଫେକ୍ଟ ପ୍ଲାନିଂ ସହିତ ହେଇଥାଏ। ହେଲେ କିଛି ଜିନିଷ ଏମିତି ବି ଅଛି, ଯୋଉଟା କି ଏକଦମ ଭୁଲରେ ତିଆରି ହେଇଯାଇଥାଏ ଆଉ ଦୁନିଆ ବଦଳେଇ ଦେଇଥାଏ। ଆଜିର ଭିଡ଼ିଓରେ ଆମେ ସେମିତି 10ଟି ଇନଭେନସନ ବିଷୟରେ କଥା ହେବା, ଯୋଉଟା ସାଇଣ୍ଟିଷ୍ଟ ତିଆରି କରିବାକୁ ଚାହୁଁଥିଲେ କିଛି ଆଉ ସେଇଟା ତିଆରି ହେଇଗଲା କିଛି, ଆଉ ସେଇଟା ଆଜି ଆମ ଡେଲି ଲାଇଫରେ ବହୁତ ୟୁଜଫୁଲ ମଧ୍ୟ ହେଉଛି। ଫ୍ୟାକ୍ଟ ନମ୍ବର 1। 1945 ମସିହା, ପ୍ରେସି ସ୍ପେନ୍ସର ନାମକ ଜଣେ ଇଞ୍ଜିନିୟର ଗୋଟିଏ ରେଡାର ୱେଭରେ କାମ କରୁଥିଲେ। ଆଉ ସେଇ ଟାଇମରେ ସେ ଦେଖିବାକୁ ପାଇଲେ, ତାଙ୍କ ପକେଟରେ ଥିବା ଚକୋଲେଟ ବାର ତରଳିବାକୁ ଲାଗିଛି। ଆଉ ସେଇ ଟାଇମରେ ସେ ବୁଝିଗଲେ କି ରେଡାର ୱେଭରୁ ହିଟ୍ ତିଆରି ହେଉଛି ବୋଲି। ଏଠୁ ତାଙ୍କୁ ଆଇଡିଆ ଆସିଲା କି ଆମେ ଫୁଡକୁ ବି ୱେଭ୍ ମାଧ୍ୟମରେ ଗରମ କରିପାରିବା ବୋଲି। ଆଉ ଏଠୁ ଇନଭେନସନ ହେଲା ମାଇକ୍ରୋୱେଭ୍ ଓଭେନର। ନେକ୍ସଟ ହେଉଛି ଏକ୍ସରେ। 1995 ମସିହା, ଜର୍ମାନୀର ସାଇଣ୍ଟିଷ୍ଟ ୱିଲିୟମ ଲ୍ୟାବରେ ଗୋଟିଏ ଏକ୍ସପେରିମେଣ୍ଟ କରୁଥିଲେ। ଆଉ ସେଇ ଟାଇମରେ ସେ ନୋଟିସ କଲେ, ଗୋଟିଏ ଇନଭିଜିବଲ ରେ ସବୁ ଜିନିଷକୁ ପାର କରିକି ଯାଉଛି। ଆଉ ସେଇ ଟାଇମରେ ସେ ବୁଝି ଯାଇଥିଲେ, ଆଉ ଗୋଟିଏ ରେ ଏକ୍ଜିଷ୍ଟ କରୁଛି, ଯୋଉଟା କି ଭିତର ପର୍ଯ୍ୟନ୍ତ ଦେଖି ପାରିବ। ଆଉ ଏହି ଏକ୍ସିଡେଣ୍ଟାଲ ଡିସ୍କଭରିରୁ ତିଆରି ହେଲା ଏକ୍ସରେ, ଯୋଉଟା କି ଆଜି ମେଡିକାଲ ଫିଲ୍ଡରେ ରାଜ କରୁଛି। ନେକ୍ସଟ ଅଛି ଭେଲକ୍ରୋ। ସୁଇସ୍ ଇଞ୍ଜିନିୟର ଡି ମାଷ୍ଟ୍ରାଲ ଯେତେବେଳେ ସେ ତାଙ୍କ କୁକୁର ସହ ୱାକରେ ଯାଇଥିଲେ, ତ ସେ ଦେଖିବାକୁ ପାଇଲେ ତାଙ୍କ କପଡ଼ାରେ କିଛି ବ୍ରୁସ୍ ଲାଗିଯାଇଛି। ଆଉ ତାକୁ ଯେତେବେଳେ ମାଇକ୍ରୋସ୍କୋପିକାଲି ଦେଖିଲେ, ତ ସେଥିରେ ଛୋଟ ଛୋଟ ହୁକ୍ ଟାଇପର ଷ୍ଟ୍ରକ୍ଚର ଦେଖିବାକୁ ପାଇଲେ। ଆଉ ସେ ଆଇଡିଆରୁ ସେ ତିଆରି କଲେ ଭେଲକ୍ରୋ, ଯୋଉଟା କି ଆଜି ସବୁ ଜାଗାରେ ୟୁଜ୍ ହଉଛି, ସୁଜ୍, ବ୍ୟାଗ, ଜ୍ୟାକେଟ, ଏକ୍ସେଟ୍ରା। ନେକ୍ସଟ ଅଛି ଗୋଟେ ଲାଇଫ ସେଭିଂ ଇନଭେନସନ, ଯାହାର ନାଁ ହେଉଛି ପେନିସିଲିନ। 1928 ମସିହା, ଆଲେକ୍ଜାଣ୍ଡାର ଫ୍ଲେମିଂ ଲ୍ୟାବରେ ଗୋଟିଏ ପେଟ୍ରି ଡିସ୍ ଛାଡିକି, ଖୋଲା ଛାଡିକି ପଳେଇଥିଲେ। ଆଉ ସେ ଯେତେବେଳେ ଆସିକି ଦେଖିଲେ, ସେଥିରେ କିଛି ଫଙ୍ଗସ ଗ୍ରୋଥ ହେଇଛି ଆଉ ସେ ବ୍ୟାକ୍ଟେରିଆକୁ ମାରିବାରେ ଲାଗିଛି। ଆଉ ଏଇ ଫଙ୍ଗସର ନାଁ ଥିଲା ପେନିସିଲିୟମ, ଦୁନିଆର ଫାଷ୍ଟ ଆଣ୍ଟିବାୟୋଟିକ। ନେକ୍ସଟରେ ଅଛି ସମସ୍ତଙ୍କର ଫେଭରେଟ ସ୍ନାକ୍ସ, ଆଳୁ ଚିପ୍ସ। 1853ରେ ଗୋଟିଏ କଷ୍ଟମର ବାରମ୍ବାର ଫ୍ରାଇସ୍ ସଫ୍ଟ ଅଛି, ସଫ୍ଟ ଅଛି କହୁଥିଲା। ସେଫ୍ ଗ୍ରୋଗରି କ୍ରମ୍ ରାଗି ଯାଇକି super thin crunchy potato fry କରିଥିଲେ। ଆଉ ସେଇଟା କଷ୍ଟମରକୁ ଏତେ ଭଲ ଲାଗିଥିଲା ଯେ ଆଜି ତାହା ପଟାଟୋ ଚିପ୍ସ ନାମରେ ପରିଚିତ। ନେକ୍ସଟରେ ଅଛି ପେସମେକର। ଏଇ ଇନଭେନସନଟା ଗୋଟିଏ ଗଲତ ରେଜିଷ୍ଟର ଦ୍ୱାରା ହେଇଥିଲା। ଇଞ୍ଜିନିୟର ୱିଲସନ ଗ୍ରିଟବ୍ୟାକ୍, ସେ ଗୋଟିଏ ହାର୍ଟ ରେକର୍ଡ ତିଆରି କରୁଥିଲେ। ହେଲେ ସେ ଗୋଟିଏ ରଙ୍ଗ ପାର୍ଟ ଲଗେଇ ଦେଇଥିଲେ। ଆଉ ସେଇ ପାର୍ଟରୁ ଯୋଉ ସିଗ୍ନାଲ ଆସୁଥିଲା, ସେଇଟା ଏକ୍ଜାକ୍ଟ ଆମ ହାର୍ଟ ବିଟ୍ ସହିତ ସମାନ ଥିଲା। ଆଉ ସେଠୁ ପ୍ରଥମ ପେସମେକର ତିଆରି ହେଇଥିଲା। ସାଇଣ୍ଟିଷ୍ଟ ୟୁଡୋରିଓ ବେନଡିଡକ୍ ଗୋଟିଏ କେମିକାଲ କୋଟେଡ ଗ୍ଲାସ ଫ୍ଲାସ୍କ ପଡ଼ିଗଲା, ହେଲେ ସେଇଟା ଭାଙ୍ଗିଲା ନାହିଁ। ତ ସେ ବୁଝିଗଲେ ଯେ କେମିକାଲ କୋଟେଡ ଦ୍ୱାରା ଗ୍ଲାସ ଭାଙ୍ଗିଲା ନାହିଁ ବୋଲି। ଆଉ ଏହି ଆଇଡିଆରୁ ସେ ତିଆରି କଲେ ସେଫ୍ଟି ଗ୍ଲାସ, ଯୋଉଟା କି ଆଜି କାର ମାନଙ୍କରେ ୟୁଜ୍ ହଉଛି। ନେକ୍ସଟ ଅଛି ପୋଷ୍ଟ ଇଟ୍ ନୋଟ। 3M କେ ସାଇଣ୍ଟିଷ୍ଟ ସୁପ୍ରେନ୍ସ ସିଲଭର ଗୋଟିଏ ଷ୍ଟ୍ରଙ୍ଗ ଅଠା ତିଆରି କରିବା ପାଇଁ ଭାବିଥିଲେ। ହେଲେ ସେଇଟା ତିଆରି ହେଇଗଲା ଗୋଟିଏ ୱିକ୍ ଏଡେସିଭ, ଯୋଉଟାକୁ ବାର ବାର ଚିପକେଇବାକୁ ପଡୁଥିଲା। କମ୍ପାନୀର ଆଉ ଗୋଟିଏ ଏମ୍ପ୍ଲୟି ତାକୁ ବୁକମାର୍କ ହିସାବରେ ୟୁଜ୍ କଲେ। ଆଉ ତିଆରି ହେଇଗଲା accidental invention, post it note. Scientist ହେରି କ୍ରୋଭର, ସେ ଗୋଟିଏ ନୂଆ ଟ୍ରାନ୍ସପେରେଣ୍ଟ ପ୍ଲାଷ୍ଟିକ ବନେଇବାକୁ ଯାଉଥିଲେ। ଆଉ ସେଠୁ ଗୋଟିଏ ନୂଆ କେମିକାଲ ତିଆରି ହେଇଗଲା, ଯୋଉଟା କି ତୁରନ୍ତ ଜିନିଷ ମାନଙ୍କୁ ଚିପକେଇ ଦଉଥିଲା। ଆଉ ବନିଗଲା ଦୁନିଆର ମୋଷ୍ଟ ପାୱାରଫୁଲ ଏଡେସିଭ, ସୁପର ଗ୍ଲୁ। ନେକ୍ସଟରେ ଅଛି କର୍ନଫ୍ଲେକ୍। କେଲକ୍ସ ବ୍ରଦର ଏକ୍ସିଡେଣ୍ଟାଲି ଗହମକୁ ବେଶୀ ଟାଇମ ପର୍ଯ୍ୟନ୍ତ ପାଣିରେ ପକେଇକି ଗରମ କର, ଆଉ ଯେତେବେଳେ ତାକୁ ବାହାର କରିକି ରୋଲ କରାଗଲା, ତ ସେଇଟା ଫ୍ଲାଟ ଫ୍ଲେକ୍ସ ତିଆରି ହେଇଗଲା। ଆଉ ତାକୁ ଯେତେବେଳେ ଟୋଷ୍ଟ କରିକି ଟେଷ୍ଟ କରାଗଲା, ସେଇଟା ତିଆରି ହେଇଗଲା କର୍ନଫ୍ଲେକ୍ସ, ଯୋଉଟା କି ଆମେ ଆଜି ବ୍ରେକଫାଷ୍ଟରେ ଖାଉଛେ। ଦେଖିଲେ ତ ଆପଣ, କେବେ କେବେ ଭୁଲ ଜିନିଷ ବି ଦୁନିଆ ବଦଳେଇବାର ମୌକା ଦେଇଥାଏ। ଏଇ ଇନଭେନସନ ଯଦି କ୍ୟୁରିୟସ ହେଇନଥାନ୍ତା, ତ ଆଜି ଏଇଟା ମାନେ ତିଆରି ହେଇପାରିନଥାନ୍ତା। ଆପଣଙ୍କୁ ଏଥିମଧ୍ୟରୁ କୋଉ ଇନଭେନସନଟି ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟରେ କହିବାକୁ ଭୁଲିବେନି। ଯଦି ଆପଣଙ୍କୁ ଏଇ ଟାଇପର ଫ୍ୟାକ୍ଟସ ଭିଡ଼ିଓ ଭଲ ଲାଗେ, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।